ଆଜି ଆସନ୍ତୁ ଜାଣିବା ହଳଦୀର ଉପକାରିତା ବିଷୟରେ। ହଳଦୀରେ ଆଣ୍ଟିଭାଇରାଲ, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଫଙ୍ଗସ୍ ଏବଂ ଆଣ୍ଟି ଇନ୍ଫ୍ଲାମେଟୋରୀ ରହିଛି, ଯାହା ଆମ ଶରୀର ପାଇଁ ଉପକାରୀ। ହଳଦୀ ଇନ୍ସୁଲିନ୍ ମାତ୍ରାକୁ ସନ୍ତୁଳିତ କରିଥାଏ, ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ହଳଦୀ ଗ୍ଲୁକୋଜକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ହଳଦୀ ଶରୀରକୁ ଜୀବାଣୁ ଠାରୁ ଦୂରେଇ ରଖିଥାଏ। ହଳଦୀର ବ୍ୟବହାର କରିବା ଦ୍ୱାରା କୋଲେଷ୍ଟ୍ରୋଲ ସ୍ତର ନିୟନ୍ତ୍ରଣରେ ରହିଥାଏ। କୁର୍ମି ସମସ୍ୟା ପାଇଁ ହଳଦୀ ରାମବାଣ ପରି କାମ କରିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ କଞ୍ଚା ହଳଦୀ ବାଟି ଖାଇବା ଦ୍ୱାରା କୃମି ଭଳି ସମସ୍ୟାରୁ ଦୂର ହୋଇଥାଏ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ, ଯାହା ତ୍ୱଚାକୁ ସୁସ୍ଥ ରଖିଥାଏ। ଯଦି ଶରୀରର କୌଣସି ଅଙ୍ଗରେ କିଛି ଫଳିଥାଏ, ତେବେ ହଳଦୀର ପେଷ୍ଟ ପ୍ରସ୍ତୁତ କରି ସେହି ସ୍ଥାନରେ ଲେପ ଦେବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ରାତିରେ ଉଷୁମ କ୍ଷୀରରେ କଞ୍ଚା ହଳଦୀ ବଟା ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା ଭଳି ସମସ୍ୟା ଦୂର ହୋଇଥାଏ। ହଳଦୀ ଏକ ଆଣ୍ଟିଅକ୍ସିଜେନ୍, ଯାହା ରକ୍ତ ବିଶୋଧନ ପାଇଁ ସହାୟକ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଉଷୁମ ପାଣିରେ ହଳଦୀକୁ ମିଶାଇ ସେବନ କରିବା ଦ୍ୱାରା ପେଟରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ତ୍ୱଚା ପାଇଁ ହଳଦୀର ବ୍ୟବହାର କରିବା ଦ୍ୱାରା ଏହା ତ୍ୱଚାକୁ ଉଜ୍ଜଳ କରିଥାଏ। କଞ୍ଚା ହଳଦୀ ଖାଇବା ଦ୍ୱାରା ତ୍ୱଚା ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଏହା ମୁହଁର ବିଭିନ୍ନ ଦାଗକୁ ଦୂର କରିବାରେ ସହାୟକ ହୋଇଥାଏ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଫଳରେ ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହେବା ସହ ଶରୀରକୁ ବିଭିନ୍ନ ପ୍ରକାରର ସଂକ୍ରମଣରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ହଳଦୀରେ ଏପରି ପୋଷକ ତତ୍ତ୍ୱ ରହିଛି, ଯାହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ପିଲାମାନଙ୍କୁ ନିୟମିତ କ୍ଷୀରରେ ହଳଦୀ ମିଶାଇ ଦେଲେ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ବୃଦ୍ଧି ହୋଇଥାଏ। ହଳଦୀରେ ଥିବା ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ମୁହଁରେ ହଳଦୀ ଲେପ ଲଗାଇବା ଦ୍ୱାରା ମୁଖମଣ୍ଡଳ ଉଜ୍ଜଳ ଦେଖାଯାଏ। ଏହା ତ୍ୱଚାକୁ ଯୁବା ରଖିବାରେ ସାହାଯ୍ୟ କରିଥାଏ। କଳାଦାଗ ହୋଇଥିଲେ ନିୟମିତ ହଳଦୀର ଲେପ ଲଗାଇବା ଦ୍ୱାରା ଏହା କଳାଦାଗ କମ୍ କରିବାରେ ସହାୟକ ହୋଇଥାଏ। ଆଖି ସମସ୍ୟା ପାଇଁ ହଳଦୀ ଖୁବ୍ ଲାଭଦାୟକ ହୋଇଥାଏ। ଯଦି ଅନେକ ଦିନ ଧରି ଆପଣଙ୍କର ଆଖି ବିନ୍ଧୁଛି କିମ୍ବା ପୋଡ଼ୁଛି, ତେବେ ଆପଣ ହଳଦୀର ବ୍ୟବହାର କରନ୍ତୁ। ଏହି ଲେପ ତିଆରି କରିବା ପାଇଁ ଟିକିଏ ହଳଦୀରେ ଆବଶ୍ୟକ ପରିମାଣର କ୍ଷୀର ମିଶ୍ରଣ କରି ଆଖି ତଳେ ଲେପ ଦିଅନ୍ତୁ। ଏହାଦ୍ୱାରା ଆଖି ଥଣ୍ଡା ରହିଥାଏ ଏବଂ ଆଖି ତଳ କଳା ପଡ଼ିବା ସମସ୍ୟା ବି ଦୂର ହୋଇଥାଏ।